छुआ स्वरूप मिश्र जी कि एबे 2.5 वर्षर छुआ वर्तमान आम बेंगलोर रे देखीचु नारायणी हृदयालय रे जो कि बोन मेरो ट्रांसप्लांट हबो तार माने ए रोग जो थैलेसेमिया मेजर रोगटा ताकु जो हेछि प्रति 15 दिन रे थरे ताकु ब्लड देबा को पड़ुछि आउ ए रोग पई किछि चिकित्सा नाही किछि मेडिसिन नाही या पई गोटे ही आरो विकल्प होउछि बोन मेरो ट्रांसप्लांट आउ जो बोन मेरो ट्रांसप्लांट एटा बहुत व्यय सापेक्ष पाखापाखि आमको 40 लाख रु ऊर्ध खर्च हबो एथिपई बहुत आमे ए 1.5 वर्ष 2 वर्ष भित्रे आमे दीप माने स्वरूप मो पुओ को बहुत मेडिकल रे भी बुले छु जेमती कि कोरापुट मेडिकल नहीं छु एम्स नहीं छु सब आड़े तार ऑलरेडी आमे देखे सारछु यार किछि ट्रीटमेंट जेहेतु हे पारिबनि सेथिपे आमे ओडिसा बाहर को जीवा को पड़ला आउ नारायणी मेडिकल रे वर्तमान ताको आमे देखे कि आनी छु आउ डॉक्टर कहै छेंती गोटे माने 40-50 दिन भितर तार जदि बोन मेरोटा कहि पारुछि ताहले तापे बहुत भलो सेथिपे एते कम समय मध्य रे आमे 40 लाख टंका जोगाड़ करबा आम पक्ष रे संभव न हो सेथिपे मु समस्त को अनुरोध करुछि मते टिके सहयोग रो हाथ बढ़ंतु सहयोग आपण मानकर सहयोग हेले ही से गोटे सुस्थ जीवन पाई मो पाक पुणी फेरी आसब तार जीवनटा से हस खुशी बीत पार ए रोग गोटे एमती रोग जेहेतु यहाँ जीनगत रोग आर किसी इन्सुरेन्स कवरेज आमपे रही पारे जेहेतु समस्ते जेहेतु इन्सुरेन्स कहले कौन एटा जेहेतु जीनगत रोग प्री डिजिज गोटे यापाई आम इन्सुरेन्स दे पारे ସେଥିପାଇଁ ଆମର ଇନ୍ସୁରାନ୍ସ ବି କଭରେଜ କିଛି ହେଇପାରିବନି ଚାହିଁଲେ ବି ଆମେ କିଛି କରିପାରୁନୁ ଆମ ହାତ ବନ୍ଧା ହେଇଯାଇଛି ସେଥିପାଇଁ ଆପଣ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋଦି ସରକାର ମୋ ଓଡ଼ିଶାବାସୀ ସମସ୍ତଙ୍କୁ ଅନୁରୋଧ କରୁଛି ସମସ୍ତେ ମୋ ପାଇଁ ମୋ ଛୁଆ ପାଇଁ ଟିକେ ସହଯୋଗ କରନ୍ତୁ ଆପଣମାନଙ୍କର ସହଯୋଗ ଆପଣମାନଙ୍କର କାମନା ଆପଣମାନଙ୍କର ଆଶୀର୍ବାଦ ରହିଲେ ହିଁ ମୋ ଛୁଆ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବ ଏକ ଆଦିବାସୀ ଅଧୀନତ ଏଇ ଜିଲ୍ଲା ଆଉ ଗୋଟିଏ ଛୋଟ ବାଳକ ଏକ ମଧ୍ୟବିତ୍ତ ପରିବାରରେ ସେ ଜନ୍ମ ନେଇଛି ମାତ୍ର 2 ରୁ 2.5 ବର୍ଷ ସେ ପିଲାକୁ ଆଉ ସେ ଏମିତି ରୋଗରେ ରୋଗାକ୍ରାନ୍ତ ସାଲାଥେମିଆ ସେଇ ରୋଗ ଯାହାର ଟ୍ରିଟମେଣ୍ଟ ବହୁତ କଷ୍ଟ ଆଉ ବହୁତ ଖର୍ଚ୍ଚ ଜନିତ ଗୋଟିଏ ହିଁ ବାଙ୍ଗାଲୋର ସୁଦୂର ବାଙ୍ଗାଲୋରର ନାରାୟଣୀ ହସ୍ପିଟାଲରେ ତା'ର ଟ୍ରିଟମେଣ୍ଟ ହୋଇପାରିବ ଆମେ ତାଙ୍କ ପରିବାର ସାଙ୍ଗରେ ଯାଇକି ଦେଖାଇଥିଲୁ ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ସେଥିରେ ଖର୍ଚ୍ଚ ଅଛି ଯେଉଁ ଖର୍ଚ୍ଚ କି ସେ ବହନ କରିବା ପାଇଁ ତାଙ୍କ ସାମର୍ଥ୍ୟ ନାହିଁ କିନ୍ତୁ ଗୋଟେ ଛୋଟ ପିଲାକୁ ଯଦି ଆମେ ସମସ୍ତେ ସହଯୋଗ କରିବା ସେ ବଞ୍ଚିପାରିବ ଆଉ ଏଥିରେ ମୁଁ ଅନୁରୋଧ କରିବି କି ଆମର ଜିଲ୍ଲାର ଜନସାଧାରଣ ତ ସାହାଯ୍ୟ କରିବେ ଆମର ଜିଲ୍ଲା ପ୍ରଶାସନ ସାହାଯ୍ୟ କରିବ କିନ୍ତୁ କେନ୍ଦ୍ର ଆଉ ରାଜ୍ୟ ସରକାର ଯଦି ସେ ପିଲା ସାଙ୍ଗରେ ଠିଆ ହୁଅନ୍ତି ସେ ଦେଶର ଏକ ସୁନାଗରିକ ହୋଇ ଠିଆ ହୋଇପାରିବ ତେଣୁ ମୋର ବିନୀତ ଅନୁରୋଧ ସମସ୍ତେ ଏହାକୁ ଆଖିରେ ରଖିକି ଆଉ ସେ ପରିବାର ସାଙ୍ଗରେ ଆମକୁ ଠିଆ ହେବା ଉଚିତ ମୋ ତାର ଆରୋଗ୍ୟ ପାଇଁ ମୁଁ ସମସ୍ତଙ୍କୁ ବିନୀତ ଅନୁରୋଧ କରିବାକୁ କହିବାକୁ ଯାଉଛି ସେ ଯେତେବେଳେ 6 ମାସର ଛୁଆ ହୋଇଥିଲା ସେତେବେଳେ ଆମେ ଜାଣିବାକୁ ପାଇଲୁ ଥେଲୋସେମିଆ ରୋଗରେ ସେ ପୀଡ଼ିତ ସେତେବେଳକୁ ଆମକୁ ଆକାଶ ଛିଡ଼ିଗଲା ଭଳି ଆମ ପରିବାର ଅନୁଭବ କରିଥିଲୁ କିନ୍ତୁ ପ୍ରତି 15 ଦିନକୁ ଥରେ ତାକୁ ବ୍ଲଡ଼ ଦେବାକୁ ପଡ଼ୁଛି ତା'ର ବ୍ଲଡ଼ ଗ୍ରୁପ ଅ ପଜିଟିଭ ସେଇଟା ସମ୍ଭବପର ନୁହଁ ଯେଉଁଠାରେ କି ରକ୍ତ ମାଂସରେ ଛୁଆର ଦେହ ଗଠନ ସେଇ ବ୍ଲଡ଼ଟା ହିଁ ତା ଦେହରେ ହୋଇପାରୁନି ତ ପ୍ରତିଦିନ ସକାଳୁରୁ ରାତି ପର୍ଯ୍ୟନ୍ତ କ'ଣ ଆମେ ଛୁଆ ପାଇଁ ଅନୁଭବ କରୁଛୁ ସେଇଟା ଭଗବାନ ହିଁ ଜାଣନ୍ତି ତଥାପି ତା 2.5 ବର୍ଷର ଛୁଆ ହେଲାଣି ଆମେ ସେ ତାକୁ ପ୍ରତି 15 ଦିନ ଥରେ ବ୍ଲଡ଼ ଦେଇ ବର୍ତ୍ତମାନ ସବୁ ଚିକିତ୍ସା କରିକରି ବେଙ୍ଗଲୋରରେ ପହଞ୍ଚିଲୁ ବେଙ୍ଗଲୋରରେ ନାରାୟଣ ମେଡ଼ିକାଲରେ ଆମେ ତା'ର ଏବେ ଚିକିତ୍ସା କରାଉଛୁ ସେଇଠି ଡକ୍ଟର କହିଲେ ଆମକୁ ତା'ର ବୋନ୍ ଟ୍ରାନ୍ସଫର୍ ହେବ ସେତେବେଳକୁ ଆହୁରି ପୁଣି ଭଗବାନ ଆମର ପରୀକ୍ଷା ଆରମ୍ଭ କରିଦେଲେ ଯେଉଁଟାକି ବୋନ୍ ମାନ ପାଇଁ ଆମେ ମଧ୍ୟବିତ୍ତ ପରିବାର 41 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେବ ସେଇଟା ମଧ୍ୟ 40 ଦିନ ସମୟ ତା'ର ବୟସ ଏବେ ହିଁ ଠିକ୍ ସମୟ ଏହି ସମୟରେ ହିଁ କରାହେବ ବୋଲି ଡକ୍ଟର ଯେତେବେଳେ କହିଲେ ସେତେବେଳକୁ ଆମ ପରିବାର ପୁରା ଇଏ ହୋଇଯାଇଛୁ ସେଥିପାଇଁ ମୋଦି ସରକାର ଶ୍ରୀଯୁକ୍ତ ମୋଦି ସରକାର ଏବଂ ନବୀନ ସରକାର ନବୀନ ପଟ୍ଟନାୟକଙ୍କୁ ମୋର ଅନୁରୋଧ ସେମାନେ ଯଦି ହାତ ବଢ଼େଇବେ ମୋ ପିଲା ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବ ଆର୍ଥିକ ସହଯୋଗ ଏବଂ ମନୋବଳ ଏବଂ ଜନସାଧାରଣଙ୍କ ସହଯୋଗରେ ମୋ ଛୁଆ ପୁନର୍ଜନ୍ମ ନିଶ୍ଚୟ ପାଇବ